Hello friends, welcome to my channel BGKS Writing. Friends, ଆଜି ଆମେ ଦେଖିବା ସ୍ୱାଧୀନତା ଦିବସ ଭାଷଣ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସମ୍ମାନୀୟ ସୂର୍ଯ୍ୟସମ କିରଣ ପ୍ରଦାନ କରୁଥିବା ସଭାପତି ମହୋଦୟ, ଚନ୍ଦ୍ରସମ ଶୀତଳ ପ୍ରଦାନ କରୁଥିବା ଗୁରୁଜୀ ଗୁରୁମା ବୃନ୍ଦ ଏବଂ ତାରକାଗଣଙ୍କ ପରି ଶୋଭା ପାଉଥିବା କୁନି କୁନି ସହପାଠୀ ଓ ସହପାଠିନୀଗଣ, ବର୍ତ୍ତମାନ ଧରାପୃଷ୍ଠରେ ବର୍ଷାରାଣୀ ବିରାଜିତ। ଆଜି ପବିତ୍ର ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ମୋ କ୍ଷୁଦ୍ର ଜ୍ଞାନରୁ କିଛି ବକ୍ତବ୍ୟ ଉପସ୍ଥାପନ କରିବାକୁ ଯାଉଛି। ଆମ ଜନ୍ମଭୂମି ଭାରତବର୍ଷ ବହୁକାଳ ଧରି ବିଦେଶୀମାନଙ୍କ ଅଧୀନରେ ରହିଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଭାରତୀୟମାନେ ସ୍ୱାଧୀନତାର ସ୍ୱାଦ ନିଜ ଜିହ୍ୱାରେ ଚାଖିଥିଲେ। ଆମ ଭାରତ ଆକାଶରେ ତ୍ରିରଙ୍ଗା ପତାକା ଫର ଫର ହୋଇ ଉଡ଼ିଥିଲା। ସ୍ୱାଧୀନତା ପାଇଁ ଆମ ସ୍ୱାଧୀନତା ସଂଗ୍ରାମୀମାନେ ବହୁତ ମାଡ଼, ଗାଳି, ଅତ୍ୟାଚାର ସହିବା ସହିତ ଜେଲ୍ ଯାଇଥିଲେ। କେତେକ ସ୍ୱାଧୀନତା ସଂଗ୍ରାମୀ ମୃତ୍ୟୁଦଣ୍ଡ ମଧ୍ୟ ପାଇଥିଲେ। ଆମମାନଙ୍କ ଭଳି କୁନି କୁନି ଛାତ୍ରଛାତ୍ରୀମାନେ ବାନର ସେନା ସାଜି ହାତରେ ତ୍ରିରଙ୍ଗା ପତାକା ଧରି ରାସ୍ତାକୁ ଓହ୍ଲାଇଥିଲେ। ଆମ ବୟସର ପିଲା ବାଜି ରାଉତ ଇଂରେଜଙ୍କ ହାତରୁ ଗୁଳି ଖାଇ ମୃତ୍ୟୁବରଣ କରିଥିଲା। ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ଲାଲ ବାଲ ପାଲ, ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଭଳି କେତେକ ମହାପୁରୁଷ ନିଜ ଜୀବନକୁ ବାଜି ଲଗାଇ ଇଂରେଜମାନଙ୍କ ସହ ଲଢ଼େଇ କରିଥିଲେ। ସର୍ବଶେଷରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଯୋଗୁଁ ଇଂରେଜମାନେ 13 ନଈ ସାତ ଦରିଆ ଡେଇଁ ଆମ ଦେଶକୁ ଛାଡ଼ି ପଳାଇ ଯାଇଥିଲେ। ଆଜିର ଦିବସରେ ଆମେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶତ ଧନ୍ୟବାଦ ଦେବା ସହିତ ଜଣେ ଜଣେ ଦେଶପ୍ରେମୀ ହେବା ପାଇଁ ଆଜି ଆମେ ସମସ୍ତେ ଶପଥ ନେବା ଉଚିତ। କାରଣ ଆମେ ସମସ୍ତେ ଆସନ୍ତାକାଲିର ନାଗରିକ, ଆସନ୍ତାକାଲିର ଭବିଷ୍ୟତ। ଆମେ ଆଶା କରିବୁ, ସବୁଦିନ ଆମ ତ୍ରିରଙ୍ଗା ମୁଣ୍ଡ ଉଚ୍ଚା କରି ଭାରତ ଆକାଶରେ ଫର ଫର ହୋଇ ଉଡ଼ୁଥାଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଏମିତି ସୁନ୍ଦର ସୁନ୍ଦର ଭାଷଣ ସବୁ ଦେଖିବା ପାଇଁ ବିଜିକେସ୍ ରାଇଟିଂକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆପଣମାନେ ପଢ଼ିବା ସହିତ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।